ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ର ଠିକା ସଂସ୍ଥା ମ୍ୟାକ୍ନିଲ୍ର ମ୍ୟାନେଜର ଓ ପରିଚାଳନା ନିର୍ଦ୍ଦେଶକଙ୍କୁ ଦାଦାବଟି ମାଗିବା ସହିତ ଧମକ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଜମିହରା କୃଷକ ଏକତା ମଞ୍ଚର ଉପଦେଷ୍ଟା ପ୍ରକାଶ ତ୍ରିପାଠୀ, ଯାହାକୁ ନେଇ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଅଭୟଚନ୍ଦପୁର ଥାନା ଘେରାଉ କରାଯିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଇଓସିଏଲ୍ରେ ପଟକୋକ୍ ଲୋଡିଂର କାର୍ଯ୍ୟ କରୁଥିବା ମ୍ୟାକ୍ନିଲ୍ କମ୍ପାନୀରେ ନିଜ ସଂଗଠନର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଥିଲା ଜମିହରା କୃଷକ ଏକତା ମଞ୍ଚ। ଠିକା ସଂସ୍ଥା ପକ୍ଷରୁ କିଛି ଯୁବକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଥିଲା, ମାତ୍ର ସଂଗଠନ ପକ୍ଷରୁ ଅଧିକ ପିଲା ନିଯୁକ୍ତି ଦେବା ସହିତ ସଂଗଠନ ପାଇଁ ମାସକୁ ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେବା ପାଇଁ କୁହାଯାଇଥିଲା, ଯାହାକୁ କମ୍ପାନୀ ଆଗ୍ରହ କରିବାରୁ ଗତ 24 ତାରିଖ ଦିନ ସକାଳେ ମ୍ୟାକ୍ନିଲ୍ କମ୍ପାନୀର ମ୍ୟାନେଜର ମଳୟ ରାୟ ଓ ପରିଚାଳନା ନିର୍ଦ୍ଦେଶକ ସୌମ୍ୟ ପରିଚା ଅଫିସ ଯାଉଥିବା ବେଳେ ତାଙ୍କୁ ଅଟକାଇ ୟୁନିୟନ ଘରେ ଅଟକ ରଖିବା ସହିତ ପାଖାପାଖି 1 କିଲୋମିଟର ଚଲାଇ ଚଲାଇ ନେଇଥିଲେ। ବଟି ନ ଦେଲେ ମାରିଦେବାକୁ ଧମକ ଦେଇଥିବା ଅଭୟଚାନ୍ଦପୁର ଥାନାରେ ଲିଖିତ ଏତଲା ଦେଇଥିଲେ ଉଭୟ। ଏହି ଘଟଣାରେ ପୋଲିସ ପ୍ରକାଶ ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକୁ ବିରୋଧ କରି ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଏକ ରାଲି କରାଯିବା ସହିତ ଅଭୟଚାନ୍ଦପୁର ଥାନା ଘେରାଉ କରି ଏକ ଓଡ଼ିଶା ପୋଲିସ ମୁଖ୍ୟଙ୍କ ଦାବିପତ୍ର ଅତିରିକ୍ତ ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ଯଦି ତୁରନ୍ତ ତାଙ୍କୁ ଛାଡ଼ି ଦିଆ ନଯାଏ ତେବେ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ସେହିପରି ଘଟଣାର ତଦନ୍ତ କରାଯିବ ବୋଲି ପାରାଦୀପ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ଭୂମିହରା କୃଷକ ଏକତା ମଞ୍ଚରେ ସେମାନେ 24 ତାରିଖ ଦିନ ମ୍ୟାନେଜମେଣ୍ଟ କରିଥିଲେ ସେ ମ୍ୟାକ୍ଲିନର କମ୍ପାନୀର ଏଚ୍ଆର୍କୁ, ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ଆମେ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ପ୍ରକାଶ ତ୍ରିପାଠୀ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି। ସେ ଆଉ ପ୍ରତିବାଦ କରିକିରି ସେମାନେ ଆଜି ଗୋଟେ ଧାରଣା ଦେଇଥିଲେ, ଦେଇକରି ଗୋଟେ ମେମୋରାଣ୍ଡମ୍ ଦେଲେ। ସେ ସଂକ୍ରାନ୍ତରେ ଆମେ ଦେଖିବୁ କ'ଣ ପଦକ୍ଷେପ ନେଇହେବ। ସେମାନେ ଅଭିଯୋଗ କରୁଛନ୍ତି ଆମ ରିପୋର୍ଟ ଉପରେ ଗୋଟେ କେସ୍ କର, କାଉଣ୍ଟର କେସ୍ କର ଦେଇଥିଲେ ବୋଲି, କିନ୍ତୁ କେତେ ଦୂର ସତ୍ୟାସତ୍ୟ ସେମାନଙ୍କର ଅଭିଯୋଗଟା ସେଇଟାକୁ ଆମେ ଯାଞ୍ଚ କରିବୁ। ରହୁଛି ଗୋଟେ ଜିନିଷ ରିଗାର୍ଡ଼ିଂ ଏନ୍ରୋଲମେଣ୍ଟ ଅଫ୍ ଲ୍ୟାଣ୍ଡ ଲୁଜର୍ସ, ସେ ଯେତିକି ଲ୍ୟାଣ୍ଡ ଲୁଜର୍ ଅଛନ୍ତି ଆମେ ଆପାତତଃ ସେ ଲିଷ୍ଟ ପ୍ରିପେୟାର କରାହେଉଛି। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଡିସିସନ୍ ବି ନିଆହେଇଛି। ଆଇଓସିଏଲ୍ ପାଖରେ ଲିଷ୍ଟ ଅଛି, ପ୍ରକୃତରେ ଯେଉଁମାନଙ୍କର ଜମି ଯାଇଛି ସେଇମାନଙ୍କୁ କେମିତି କାମରେ ନିଯୁକ୍ତି ଦିଆଯିବ, ଏଇଟା ପ୍ରାୟୋରିଟି ବେସିସ୍ରେ ହେଉଛି। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ନୋ ରିଲେଟେଡ଼୍ ଟୁ ଲ୍ୟାଣ୍ଡ ଲୁଜର୍, ସେମାନେ ବି ସୁବିଧାବାଦୀ ଅଛନ୍ତି, ସେଗୁଡ଼ା ଯାଞ୍ଚ କରାହେଇ ଯେଉଁମାନେ ପ୍ରକୃତରେ ଅଛନ୍ତି ଭୂମିହରା, ଯେତିକି ତାଙ୍କର ଯେଉଁ ପ୍ରୋଭିଜନ ଅନୁସାରେ ଅଛି ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ। ମୁଁ ବିନା ପାଣି ସାମଲ ଥାନା ଘେରାଇ ହୋଇଛି ଏଇଥିପାଇଁ ଯେ ଆମ ଭୂମିହରା କୃଷକ ଏକତା ମଞ୍ଚର ଯେ ଉପଦେଷ୍ଟା ପ୍ରକାଶ ତ୍ରିପାଠୀଙ୍କୁ ମିଛ କେସ୍ରେ ଫସାଇ ଦିଆଯାଇଛି, ଯେ ମେକ୍ଲିନ୍ କମ୍ପାନୀ ମିଛ କେସ୍ ଦେଇଛି, ଯେ ଥାନାରେ ଆମେ ଘେରାଉ କରୁଛୁ, ଥାନାବାଲା ମିଛ କେସ୍ରେ ଫସାଇ ଦେଇଛନ୍ତି, ଯଦି ତୁରନ୍ତ ଛାଡ଼ି ନ ଦିଅନ୍ତି ତାହେଲେ ଆମେ ଆଗାମୀ ଦିନରେ ଏ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ ସମସ୍ତ 752 ପରିବାର ଜମି ହରାଇଛୁ, ପିଲା ଛୁଆ ଆଣି ସମସ୍ତେ ରିଫାଇନାରୀ ଗେଟ୍ ପାଖରେ ବସିବୁ ଏବଂ ଥାନା ଆଗରେ ଆମେ ଏ ଆନ୍ଦୋଳନକୁ ତୀବ୍ର ଉତ୍ତେଜନା କରିବୁ। କମ୍ପାନୀକି ଯେଉଁ ଧମକ ଦିଆଯାଇଛି ଅଭିଯୋଗ ଏ ସମ୍ପୂର୍ଣ୍ଣ ଭାବରେ ମିଛ। ସିଏ 3 ଦଶନ୍ଧିର ଜଣେ ଶ୍ରମିକ ନେତା, ଏ ଅଞ୍ଚଳ ପାଇଁ ଏ ଯେଉଁ ପାରାଦୀପ କୁଜଙ୍ଗ ଏରସମା ଅଞ୍ଚଳ ପାଇଁ ଶ୍ରମିକମାନଙ୍କ ପାଇଁ ସେ ଲଢ଼ି ଆସିଛନ୍ତି, ସେ ଜଣେ ଦରଦୀ ମଣିଷ, ତାଙ୍କର ସବୁବେଳେ ସବୁ ଭୂମିହରା ଲୋକଙ୍କ ପାଇଁ ସବୁବେଳେ ମନେ ଥାଏ ଏଇ ଲୋକମାନେ ସମ୍ପତ୍ତି ହରାଇଛନ୍ତି କେମିତି ନିଯୁକ୍ତି ପାଇବେ, ଯେହେତୁ ମେକ୍ଲିନ୍ କମ୍ପାନୀ ଆମକୁ ନିଯୁକ୍ତି ନ ଦେଇ ଆମ ମାଆମାନଙ୍କୁ ଦୁର୍ବ୍ୟବହାର କରିଛି। ତାର ଥାନା ଯେହେତୁ ଆମର ପ୍ରଶାସନ ତୁରନ୍ତ ନିଷ୍ପତ୍ତି ନ ନିଏ ତାହେଲେ ଆମେ ଆଗାମୀ ଦିନରେ ସବୁ ମହିଳାମାନେ ପିଲା ଛୁଆ ଆଣି ଏଇ ଥାନା ଆଗରେ ଆମେ ସମ୍ପୂର୍ଣ୍ଣ ଭାବରେ ତୀବ୍ର ଉତ୍ତେଜନା ସୃଷ୍ଟି କରିବୁ ବୋଲି ଆମେ ଏହା ନିଷ୍ପତ୍ତି ନେଇଛୁ। ଏ ଭୂମିହରା କୃଷକ ଏକତା ମଞ୍ଚ ଦୀର୍ଘ 20 ବର୍ଷର ସଂଗଠନ, ତେଣୁ ଏ ଭୂମିହରା କୃଷକ ମଞ୍ଚର ଅବଦାନ ଆଜି ଏଠି ରିଫାଇନାରୀ ଗଢ଼ି ଉଠିଛି। ଏ ଯଦି ଏ ସଂଗଠନ ସମର୍ଥନ ନ କରିଥାନ୍ତା ତାହେଲେ ଆଜି ଏଠି ରିଫାଇନାରୀ ଗଢ଼ି ଉଠିନଥାନ୍ତା।
আজি সংগঠন কেবে বিশৃঙ্খলা কেবে পশাই দিও না যেতলে যে কাজ করে আসছি সবলে শৃঙ্খলিত ভাবে কাজ করে আসছি তেমন আজ আমার যে উপদেষ্টা প্রকাশ ত্রিপাঠী যে মিথ্যা কেস পকাই যে ম্যাকলিন কোম্পানি যে মিথ্যা কেস পকাই তাকে আরেস্ট করা হয়েছি পুলিশ প্রশাসন তাকে সহযোগ করেছি তেমন এথিপ আমি ভূমিহারা কৃষক একতা মঞ্চ ঘোর নিন্দা করছু তেমন আকু নির্দোষে প্রকাশ ত্রিপাঠী ছড়া নযায় তাহলে আগামী দিনের এই আন্দোলন তীব্রতর হব তীব্রতর হব এবং দরকার পড়লে আমি রিফাইনারি গেট আগে বসি আমি রিফাইনারিকে বন্ধ করে দেওয়া মধ্যে আমার চেষ্টা আমার সক্ষম অছি তেমন আগামী দিনের আমি এইভাবে কার্যক্রম নেবু তেমন এত মোট বক্তব্য।